ହାଇ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଓମ୍ ସେ କ୍ଲାସିକାଲ ଓଡ଼ିଶୀ ଡ୍ୟାନ୍ସ ଗ୍ରୁପ୍କୁ। ଚାଲନ୍ତୁ ମୁଁ ନେଇଯିବି ଆପଣମାନଙ୍କୁ ଆମ ଡ୍ୟାନ୍ସ କ୍ଲାସ୍ରେ କ'ଣ କ'ଣ ସବୁ ଘଟୁଛି। ହଁ, ତା ପୂର୍ବରୁ ମୋର ଗୋଟେ କ୍ୟୁଟ୍ ଗର୍ଲ ଷ୍ଟୁଡେଣ୍ଟ ଅଛି, ତା ସହିତ ମିଟ୍ କରିବା। ଆସ ଆସ ଆସ। ହାଇ ସୁନେଲା, କ'ଣ କରୁଛ? ଦିସ୍ ଇଜ୍ ସୁନେଲା, ଶୁଭ ସନ୍ଧ୍ୟା। ଆଉ ଚାଲନ୍ତୁ ଆମେ ଦେଖିବା ଆମ କ୍ଲାସ୍ ଭିତରେ କ'ଣଟା ସବୁ ହେଉଛି। ଆଉ ଆମ କ୍ଲାସ୍ର ନାଁ କ'ଣ ଜାଣିଛନ୍ତି? ଓମ୍ ସାଇ କ୍ଲାସିକାଲ ଓଡ଼ିଶୀ ଡ୍ୟାନ୍ସ ଗ୍ରୁପ୍। ହାଇ, ଚାଲନ୍ତୁ ପୁଣି ନୂଆ ମୋ ସ୍ଟୁଡେଣ୍ଟ ସହିତ ମିଶିବା, ଯେ କି ସେ ମୋ କ୍ୟୁଟ୍ ଗର୍ଲ ଆଣ୍ଡ ସେ ମୋ ଝିଅ ମାଇ ଡଟର ଗାୟତ୍ରୀ ଦାସ। ଚାଲ ଦେଖିବା ଆମ ଡ୍ୟାନ୍ସ କ୍ଲାସ୍ ସବୁ କ'ଣ କ'ଣ ସବୁ ଅଛି। ଫାଷ୍ଟ ଦେଖିବା ଯେ କି ପୁରାତନ ଓଡ଼ିଶୀ ପୁଷ୍ପା ମହାନ୍ତି, ତାଙ୍କ ଡ୍ୟାନ୍ସ ଫଟୋ ଆମେ ତାଙ୍କୁ ଗୁରୁ ରୂପରେ ସ୍ୱୀକାର କରୁଛୁ ଏବଂ ତାଙ୍କ ଫଟୋକୁ ଦର୍ଶନ କରିବା। ତାପରେ ଦେଖନ୍ତୁ ମୋର କୁନି କୁନି ପିଲାମାନେ ନା ବିଭିନ୍ନ ପ୍ରକାର ଗେଟ୍ଅପ୍ ହୋଇକି କେମିତି ପ୍ରତ୍ୟେକ ପର୍ଫର୍ମାନ୍ସ ଦେଇଛନ୍ତି। ଦେଖନ୍ତୁ ହଁ, ଆରେ ଆରେ, ମୁଁ ତ ଗୋଟେ କଥା ମିଷ୍ଟେକ୍ କରିଦେଇଛି, ସବୁଠୁ ସ୍ପେଶାଲ କଥା ସିକ୍ରେଟ୍ କି ଶୁଣିଦେବ ମୋ ଗୁରୁ, ଯେ କି ସେଇ ମୋ ଶାଶୁ ଯୋଶୀ। ଆସ ତାଙ୍କୁ ମିଟ୍ କରିବା। ନାଇଁ ନାଇଁ, ମିଟ୍ ନାଇଁ, ଫଟୋରେ ମିଟ୍ କରିବା। ଏବେ ଆମେ କୋଶ୍ଚିନ୍ କିଛି ପଚାରିବା ଆମ ଷ୍ଟୁଡେଣ୍ଟମାନଙ୍କୁ, ଆମ ଡ୍ୟାନ୍ସ କ୍ଲାସ୍ କେମିତି କ'ଣ ଲାଗୁଛି। ସୋ ପ୍ଲିଜ୍ ୱେଲକମ୍ ସସ୍ମିତା ଦୟକମ୍। ଆସ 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 ଆସ। ଏ ସସ୍ମିତା, ହାଇ। ହାଇ ସାର୍, ନମସ୍କାର। ସବୁଠାରୁ ଭଲ ବହୁତ ଭଲ, ବିକଜ ଆମ ଡ୍ୟାନ୍ସ କ୍ଲାସ୍ରେ ଏଡ଼ି ଗେଡ଼ି ମାନେ ଏଡ଼ି ଗେଡ଼ି ନାଇଁ ମ ଏଡ଼େ ଠୁ ଏଡ଼େ ସମସ୍ତେ ସୁପର ପରଫର୍ମାନ୍ସ ଦିଅନ୍ତି। ଚାଲନ୍ତୁ ଆମେ ଦେଖିବା ଗୋଟେ 2018ରେ ଗୋଟେ ପରଫର୍ମାନ୍ସ ଗୋଟେ ପ୍ରୋଗ୍ରାମ୍ ଆମର ହେଇଥିଲା, ସେଇଟା ହେଉଛି ଫାର୍ଷ୍ଟ ଟାଇମ୍ ଟ୍ୟାଲେଣ୍ଟ କମିଶନ ଆମେମାନେ କରିଥିଲୁ। ଦେଖିବା ସେ ଟ୍ୟାଲେଣ୍ଟ କମିଶନ କେତେ ସୁନ୍ଦର ଭାବରେ ସାର୍ଟିଫିକେଟ୍ ଥିଲା। ଦେଖିଲ, ଆରେ ମେନ୍ କଥା ଯେଉଁଥିପାଇଁ ସବୁକିଛି ଅଧୁରା, ଆଡ଼ଭର୍ଟାଇଜ୍ ଦିଆଯାଏ, ବ୍ୟାନର୍ ଛପାଯାଏ କି ଏଇ ଜାଗାରେ ଏମିତି ଡ୍ୟାନ୍ସ କ୍ଲାସ୍ଟି ଅଛି, ତ ଆମେ ଏବେ ସେଇ ବ୍ୟାନର୍ଟିକୁ ଦେଖିବା। ଆସନ୍ତୁ, କ'ଣ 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 ଦେଖିଲେ ନା ଦେଖିଲ ତ କ'ଣ ଲେଖା ହେଇଛି? ଓମ୍ ସାଇ କ୍ଲାସିକାଲ ଓଡ଼ିଶୀ ଡ୍ୟାନ୍ସ ଗ୍ରୁପ୍, ତା ଅର୍ଥ ହେଉଛି ଓମ୍ର ଅର୍ଥ ଆଦି, ସାଇର ଅର୍ଥ ପ୍ରଭୁ ଈଶ୍ୱର, କ୍ଲାସିକାଲ ଅର୍ଥ ଯୁଗଳ ମୂରତି ବା ଯୁଗଳ ମୂର୍ତ୍ତି, ଏବଂ ଓଡ଼ିଶୀର ଅର୍ଥ ଓଡ଼ିଶୀ, ଯେଉଁଥିରେ କି ମୁଦ୍ରା ଭଙ୍ଗୀ ତ୍ରିଭଙ୍ଗୀ ଚୌକା ଯେଉଁ ବିଭିନ୍ନ ପ୍ରକାରର ନୃତ୍ୟ ଥାଏ। ତାପରେ ବାକି ରହିଲା କ'ଣ? ଡ୍ୟାନ୍ସ, ଡ୍ୟାନ୍ସର ଅର୍ଥ ତ ସମ୍ମାନଞ୍ଚ, ସେଇଟା ହେଉଛି ସାମିନିକା, ଡ୍ୟାନ୍ସର ଅର୍ଥ ହେଉଛି ନାଚ। ତାପରେ ଗ୍ରୁପ୍ ମାନେ ସଂଗଠନ। ହଁ, ଚାଲନ୍ତୁ ଆମେ ଏବେ ମିଟ୍ କରିବା ଯେ କି ସବୁଠାରୁ ବଡ଼ ଆମ ତାଙ୍କ ପାଇଁ ଆମେ ଆଜି ଏଇ ଜାଗାରେ ଷ୍ଟେ ହେଇଛୁ, ସେ ହେଉଛନ୍ତି ମୋ ଈଶ୍ୱର, ମୋ ସାଇ ବାବା। ଆସନ୍ତୁ, ଦେଖନ୍ତୁ ଇଏ ହେଉଛନ୍ତି ନଟରାଜ, ଯିଏକି ଶିବ ସେ ତ ତାଣ୍ଡବ କରିଥିଲେ, ତାଙ୍କର ଆମେ ମୂର୍ତ୍ତିକୁ ରଖି ଏଠି ସ୍ଥାପନା କରି ଆମେ ପୂଜା କରୁଛୁ ଏବଂ ତାଙ୍କୁ ଭଗବାନ ରୂପରେ ଗ୍ରହଣ କରୁଛୁ। ଇଏ ହେଉଛନ୍ତି ବାବା ସାଇରାମ, ଏବଂ ତାଙ୍କ ତଳେ ଯିଏ ଅଛନ୍ତି ମା ସରସ୍ୱତୀ, ଯିଏକି ବିଦ୍ୟାର ଭଣ୍ଡାର, ଏବଂ ସେ ତ ଜଗତର ନାଥ ଜଗନ୍ନାଥ, ତାଙ୍କୁ କିଏ ନ ଜାଣେ। ହଁ, ଆଉ ଗୋଟେ ମେନ୍ କଥା ଦେଖନ୍ତୁ, ମୋର କୁନି କୁନି ଷ୍ଟୁଡେଣ୍ଟସ୍ମାନେ କେତେ ସୁନ୍ଦର ସୁନ୍ଦର ସବୁ ବଢ଼ିଆ ବଢ଼ିଆ ପ୍ରାଇଜ୍ ସବୁ ଆଣିଛନ୍ତି, ଟ୍ରଫି। ତାପରେ ଦେଖିବା ଆମେ ଆମ ଡ୍ୟାନ୍ସ କ୍ଲାସ୍ଟା ଟୋଟାଲ ଦେଖିବା, ଆମ ଡ୍ୟାନ୍ସ କ୍ଲାସ୍ଟା କେମିତି। ଏଠି ଜଣେ କ'ଣ କହୁଛି? ଚାଲ ଦେଖିବା। ହ୍ୟାଲୋ ଗାୟତ୍ରୀ, ସିଏ ଇଏ ମୋ ଷ୍ଟୁଡେଣ୍ଟ, ମୋ ଡଟର, ମୋ ଝିଅ। ସେ ହାଏ, କ'ଣ କହୁଥିଲ ଏଠି ମାମା? ଦେଖିଲା ମୋ ଦୁଇଟି ମୁଦ୍ରା।
जगन्नाथ नाम केमी हूँ शख केमी मयूर केमी देखिले तो मो स्टूडेंट्स वेरी इंटेलिजेंट गर्ल आ गए स्टूडेंट पाक जा कौन ता ना हूँ इप्सिता बेहरिया किसी प्रश्न पचे कौन कौन हाय नमस्ते सर कौन मामा आम को मुद्रा देख मामा जगन्नाथ शिवलिंग मामा आम डेना सो ना कौन ओके कंटिन्यू प्रैक्टिस कर हाँ आरे मेन तो गोटे कथा बाकी रही आज आम टीचर फर द ओम से क्लासिकल ओडिसी डांस ग्रुप आउ जन टीचर रही जाते नुचि कि ना चलो ताक पाक पिला माने ताक पाक जीवा ना चलो हाँ मु कहिले हम सांग से मिसिया ताको ना होची ओम सर पारी आ रहन चल मिसिया हाय सर हाय कौन बोलते लेट डांस के बेस्ट आमे माने सारा कुछ स्टेप देखिबा ना हां देखियो बस तोरा सारा कोन स्टेप देखन ओ माय गॉड ला ला सारा तू से किसंती चलो आगो स्टूडेंट्स से मीट करिबा से भी गोटे कोन कहिबो हाय सोनेला हाय यस जानली अमस क्लास ना सुपर सब टू बेस्ट सब क्लास थे आमो ई क्लास रे फ्रॉम स्ट्रैटेजी एंड आर किसी मात्र स्टूडेंट अच्छे आ देख टाइम से कितना सेवेन फिफ्टीन क्लक पे अलरेडी जा घर को स्टूडेंट कम गर्ल्स ओम से क्लासिकल डांस ग्रुप हिप हिप हुरे हिप हिप हुरे थैंक यू आपण मानको मु जणौछि आपण माने आगे आसंतु आपण मानको पिलांको नेकि हमर डांस क्लास देखंतु डांस क्लास टीचर सहित मिसंतु स्टेप देखंतु मुद्रा देखंतु एवं टीचर मानको डांस देखंतु स्टूडेंट मानको डांस मते देखंतु तापर ना आपण माने पक्का कहबे मु ओम से क्लासिकल ओडिसी डांस ग्रुप रे एडमिशन करबे आपण मानको अशेष अशेष धन्यवाद थैंक यू।